କେତେ ସୁନ୍ଦର ସୁନ୍ଦର ଟମାଟୋ ହେଇଛି। ମାନେ ମୁଁ ଏଠି କ୍ୟାମେରା ବାଲାକୁ ମୁଁ କହୁଛି ଏଠି ଦେଖେ ସେ ସେଠି ଦେଖଉଛି। କହିବେ ଏମିତି କଣ କଷ ଲାଗିଗଲାନି ମୋ ହାତ ଅଛି କିନ୍ତୁ ମୁଣ୍ଡ ନାହିଁ। ପାଳଭୂତ ଏମିତି ପାଳଭୂତ ଆପଣ ଏଠି ଦେଖି ହିଁ ନଥିବେ। ଗଣ୍ଡି ଅଛି ମୁଣ୍ଡ ନାହିଁ। ଆପଣ ମାନେ ଚାହିଁଲେ କଞ୍ଚା ବି ଖାଇପାରିବେ, ସିଝେଇକି ବି ଖାଇପାରିବେ, ଯେମିତି ପାରିବେ ସେମିତି ଖାଇପାରିବେ। ଖାଇ ପାରିଲେ ହେଲା। ହାय ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଆମର ବିଲ ଦେଖେଇବି ଯେ ଆମ ବାଡିରେ କଣ କଣ ସବୁ ଲାଗିଛି। ଆସନ୍ତୁ ଦେଖନ୍ତୁ, ଏଇ ଆମର ବାଇଗଣ ଗଛ, ବହୁତ ସାରା ବାଇଗଣ ହେଇଛି। ତାପରେ ଏଇ ଯୋଉ ଦେଖୁଛନ୍ତି ଏଇଟା ସବୁ ଏଇଟା ପୋଟଳ ଲାଗିଛି। ଆଉ ଏଇଟା ହଉଛି ଆମର ଟମାଟୋ ଗଛ। ଏତେ ସୁନ୍ଦର ସୁନ୍ଦର ଟମାଟୋ ହେଇଛି। ଆହୁରି ଆହୁରି ଅନେକ ସାରା ମାନେ ପରିବାର ଲଗା ହେଇଛି। ଆସନ୍ତୁ, ଏଟା ହଉଛି ଏଟା କଣ ମୁଁ ଜାଣିନି। ଏଟା କଣ ବିମ୍ସ, ଏଟା ହଉଛି ବିମ୍ସ ଗଛ। ଦେଖନ୍ତୁ ଏଟା ପୋକ ଖାଇଗଲାଣି। ନାହିଁ ନାହିଁ, ସବୁ ପୋକ ଖାଇଯାଇଛି। ଦେଖନ୍ତୁ ପୁରା ପୋକ ଖାଇଗଲାଣି। ଆଉ ତଳେ ହଉଛି କଖାରୁ ଗଛ ଲାଗିଛି। ଆଉ ଆହୁରି ଲଙ୍କା ଗଛ ଲାଗିଛି। ତାପରେ ଏଟା ହଉଛି ଭେଣ୍ଡି ଗଛ। ତାପରେ ନା ଭେଣ୍ଡି ବି କହିପାରିବେ, ଭଣ୍ଡୁ ବି କହିପାରିବେ। ଦେଖନ୍ତୁ ଏଠି ଗୋଟେ ବଡଟେ କଖାରୁ ହେଇଛି, ଦେଖିପାରୁଥିବେ। ଆକୁ ହନୁ ଜୋର ଲୁଚା ଯାଇଛି, ଯେମିତି ହନୁ ତାକୁ ଗିଳି ନ ଦଉ। ସେଠି ହଉଛି କଦଳୀ ଗଛ ହେଇଛି। ଏଠି ହଉଛି ଦେଖନ୍ତୁ ଗୋଟେ ଭଲ ଜିନିଷ ଦେଖଉଛି ଆପଣ ମାନଙ୍କୁ। ୟା ମଞ୍ଜିରୁ ଆମେ କଲର କେମିତି କରିବା। ଦେଖନ୍ତୁ କେମିତି କଲର ହେଇଗଲା। ଆପଣ ଏଟା ଫୁଲରେ ବି ବ୍ୟବହାର ସୁନ୍ଦର, ବହୁତ ସୁନ୍ଦର କଲର ହେଇଗଲା। ଦେଖନ୍ତୁ ଦେଖନ୍ତୁ, ବିଲ ବାଡି ମାନେ ପାଳଭୂତ ତ ରହିବା କମ୍ପଲସରୀ। ବିଲର ପାଳଭୂତକୁ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି। ଦେଖନ୍ତୁ ପ୍ୟାଣ୍ଟ ଅଛି, ମୁଣ୍ଡ ନାହିଁ। ନାହିଁ ତ ନାହିଁ, ଆଉ ମୁଁ କିସ କରିପାରିବି। ପ୍ୟାଣ୍ଟ ଅଛି କିନ୍ତୁ ମୁଣ୍ଡ ନାହିଁ। ପାଳଭୂତ ଏମିତି ପାଳଭୂତ ଆପଣ ଏଠି ଦେଖି ହିଁ ନଥିବେ। ଗଣ୍ଡି ଅଛି ମୁଣ୍ଡ ନାହିଁ। ଆମର କଲା ଗଛ ମାନେ କଲରା ଗଛ ଆମ ଗାଁରେ ଏଇଟା ହଉଛି ଫେମସ। ଆଉ ଏଇଟା ହଉଛି କୁନ୍ଦୁରି। ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଦେଖିବି, ଆପଣମାନେ କେବେ ସ୍ୱପ୍ନରେ ଭାବିନଥିବେ କି ଦେଖିନଥିବେ। ତ ଅଦ୍ଭୁତ ଜିନିଷ, ଆସନ୍ତୁ ଦେଖିବେ। ଆଶ୍ଚର୍ଯ୍ୟ ଜିନିଷ, ଜଲ୍ଦି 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 ଜଲ୍ଦି। ମାନେ ମୋ ବାପା ୟାକୁ କାଟି ଦେଇଥିଲେ, ତାପରେ ବି ଦେଖନ୍ତୁ ଗୋଟେ ତା ଭିତରୁ ଏଟା ବାହାରିଛି। ଏଟା କଣ କୁହନ୍ତି ମୁଁ ଜାଣିନି, କଣ କୁହନ୍ତିନି ସେ? କଦଳୀ ଭଣ୍ଡା। କଦଳୀ ଭଣ୍ଡା, ମାନେ ଅଧାରୁ କଦଳୀ ଭଣ୍ଡା ବାହାରିଛି। ଆପଣଙ୍କୁ ସେଆଡେ ଏମିତି କଣ ଦେଖିଥିବେ ନା ନ ଦେଖିଥିବେ, ମତେ ଟିକେ କମେଣ୍ଟରେ କହିବେ କି କେମିତି କଣ କଷ ଲାଗିଗଲାନି ମୋ ହାତ। ଭାଇ ଏମିତି କେବେ ମୁଁ ଦେଖି। ଆପଣ ମାନଙ୍କୁ ମୋର ଏ ବିଲର ମାନେ ବାଡିରେ ଯୋଉ ଯୋଉ ପରିବେଶ ହେଇଛି ସେ ସବୁ କେମିତି ଲାଗୁଛି ଆପଣ ମାନେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ମୁଁ ୟାର ପାର୍ଟ 2 ଆଣିବାକୁ ଚେଷ୍ଟା କରିବି। ଆହୁରି ବହୁତ ସାରା ପରିବା ଅଛି ଯାହା ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଡିରେ କଣ ସବୁ ଚାଷ କରାଯାଏ।